ଜୟ ଜଗନ୍ନାଥ friends, welcome to my YouTube channel ନୂଆ ପ୍ରୟାସର ନୂତନ ଆରମ୍ଭକୁ। ମୋର ସମସ୍ତ ଭିଉଅର୍ସମାନଙ୍କ ପାଇଁ କମ୍ ସମୟ ଭିତରେ ବନେଇ ପାରୁଥିବା ଗୋଟିଏ ଛୋଟିଆ ଡିଶ୍, ପନିର ଭୁଜିଆ। ଚାଲନ୍ତୁ ବନାଇବା ପନିର ଭୁଜିଆ। ପନିର ଭୁଜିଆ ପାଇଁ ଆବଶ୍ୟକୀୟ ଉପକରଣ ଗୁଡ଼ିକ ହେଲା, ମୁଁ ଏଠି 200 ଗ୍ରାମ ପନିର ନେଇଛି, ସୋରିଷ ତେଲ, କ୍ୟାପ୍ସିକମ୍, ପିଆଜ, ଆଳୁ, ଗାଜର, ଟମାଟୋ, ଧନିଆ ପତ୍ର, ହଳଦୀ, ଲୁଣ, ପଞ୍ଚଫୁଟଣ, କଞ୍ଚା ଲଙ୍କା। ପ୍ରଥମେ ସମସ୍ତ ପରିବାକୁ ଭଲ ଭାବରେ ଧୋଇଦେବା। ଆଳୁ, ଗାଜରକୁ ଭଲ ଭାବରେ ଚୋପା ଛଡ଼ାଇ ଛୋଟ ଛୋଟ କାଟିଦେବା। ସେଇଭଳି କ୍ୟାପ୍ସିକମ୍, ଟମାଟୋ, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ରକୁ ଛୋଟ ଛୋଟ କାଟିଦେବା। ଏବେ ଗ୍ୟାସ୍ ଲଗାଇ ତାୱା ବସାଇବା। ତାୱା ଗରମ ହୋଇଗଲା ପରେ ସୋରିଷ ତେଲ ଦେବା। ସୋରିଷ ତେଲ ଗରମ ହୋଇଗଲା ପରେ ପଞ୍ଚ ଫୁଟଣ, କଞ୍ଚା ଲଙ୍କା, ପିଆଜ ପକାଇ ଟିକେ ଲାଲ ହେବା ପର୍ଯ୍ୟନ୍ତ। ଏବେ ଟମାଟୋ, ଆଳୁ, ଗାଜର ପକାଇ କିଛି ସମୟ ଭାଜିବା। ଟିକେ ସିଝିଗଲା ପରେ କ୍ୟାପ୍ସିକମ୍ ପକାଇବା, କାରଣ କ୍ୟାପ୍ସିକମ୍ ଜଲ୍ଦି ସିଝିଯାଏ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା, ହଳଦୀ ପକାଇବା। ଏବେ ଭଜାକୁ ସିଝିବା ପାଇଁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଛାଡ଼ିଦେବା। ଏବେ ଆମର ଭଜା ବି ସିଝିଗଲାଣି। ତାପରେ ପନିରକୁ ଗୁଣ୍ଡ କରି ସେଇ ଭଜା ଉପରେ ପକାଇଦେବା। ଭଜା ସହିତ ପନିରକୁ ଭଲ ଭାବରେ ମିକ୍ସ କରିଦେବା, ଯେତେ ପର୍ଯ୍ୟନ୍ତ ପନିରର କାଦୁଆ ଅଂଶ ଆଉ ପନିରରୁ ତେଲ ନ ବାହାରିଛି, ସେତେ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଆମେ ପନିରକୁ ଭାଜି। ଆମ ପନିର ଭୁଜିଆ ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ, ପନିରରୁ ଟିକେ ଟିକେ ତେଲ ବାହାରୁଛି, ପନିର ବି ଝୁରଝୁରିଆ ହେଇଗଲାଣି। ପନିର ପ୍ରସ୍ତୁତ। ଏବେ ଆମେ ସ୍ୱାଦ ପାଇଁ ଧନିଆ ପତ୍ର ପକାଇବା। ପନିର ଭୁଜିଆକୁ ଆପଣମାନେ ରୁଟି କିମ୍ବା ପରଟା ସହିତ ଡିନରରେ ଖାଇପାରିବେ। ବହୁତ କମ୍ ସମୟରେ, ମ୍ୟାକ୍ସିମମ୍ 15ରୁ 20 ମିନିଟ୍ ଭିତରେ ଆପଣଙ୍କର ପନିର ଭୁଜିଆ ପ୍ରସ୍ତୁତ ହେଇଯିବ। ବନାନ୍ତୁ, ଖାଆନ୍ତୁ, ଟେଷ୍ଟ କରି ମୋତେ କୁହନ୍ତୁ କେମିତି ଲାଗୁଛି, କମେଣ୍ଟରେ ଜଣାନ୍ତୁ। ଆଉ ସାଙ୍ଗମାନେ ମଧ୍ୟ ପନିର ଭୁଜିଆକୁ ବିନା ପିଆଜରେ ମଧ୍ୟ ଆପଣ ବନେଇ ପାରିବେ। ଫେଷ୍ଟିଭାଲ ଦିନମାନଙ୍କରେ ଆପଣ ମଧ୍ୟ ବନେଇ ଖାଇପାରିବେ। ସାଙ୍ଗମାନେ, ମୋ ଭିଡ଼ିଓଟି କେମିତି ଆପଣଙ୍କୁ ଲାଗିଲା, ମୋତେ ମତାମତ ଦେବେ, କମେଣ୍ଟରେ ଲେଖିବେ। କିଛି ଭୁଲ ଥିଲେ କ୍ଷମା କରିବେ, କମେଣ୍ଟ କରିବେ, ମୁଁ ସୁଧାରିବାକୁ ଚେଷ୍ଟା କରିବି। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।